ಜಗಜ್ವಲಲ್ಲ ಲಾಟಪಟ್ಟು ಪಾವಕೆ ಕಿಶೋರ ಚಂದ್ರಶೇಖರೇ ರವಿ ಪ್ರತೀಕ್ಷಣ ಮಮ ಮೀಸಾನ ನಿರ್ಬಾಣ ರೂಪಂ ವಿಭೂ ವ್ಯಾಪಕಂ ಬ್ರಹ್ಮ ಭೇದಂ ಸ್ವರೂಪಂ ನಿಜಂ ನಿರ್ಗುಣಂ ನಿರ್ವಿಕಲ್ಪಂ ನಿರೀಹಂ ಚಿದಾಕಾಶ ಮಾಕಾಶ ವಾಸಂ ಭಜೇಹಂ ಓಂ ನಮಃ ಶಿವಾಯ ಓಂ ನಮಃ ಶಿವಾಯ ಹರ ಹರ ಮಹಾದೇವ ಹರ ಹರ ಮಹಾದೇವ ಆಪಣ ಮಾನಂಕು ಕೋಟಿ ಪ್ರಣಾಮ ದರ್ಶಕ ಬಂಧು ಮಹಾಶಿವರಾತ್ರಿರ ಎ ಭವ್ಯ ಪರಿವೇಶಕ್ಕೆ ದೂರದರ್ಶನರ ಅಗಣಿತ ದರ್ಶಕ ಬಂಧುಮಾನಙ್ಕು ಮಥಾಲಟಾ ಪ್ರಣತಿಪೂರ್ವಕ ಸ್ವಾಗತ କରୁଛୁ ଏକାମ୍ର କ୍ଷେତ୍ର ତ୍ରିଭୁବନେଶ୍ୱର ଭୁବନେଶ୍ୱର ଶ୍ରୀଲିଙ୍ଗରାଜଙ୍କର ପବିତ୍ର ପୀଠରୁ ଯେଉଁଠି ସର୍ବ ଐଶ୍ୱର୍ଯ୍ୟମୟ ସର୍ବଭୋଗମୟ ସର୍ବପ୍ରୀତିମୟ ସର୍ବପ୍ରେମମୟର ପବିତ୍ର କ୍ଷେତ୍ର କୋଟି ଐଶ୍ୱର୍ଯ୍ୟ ତୀର୍ଥ ଭଗବାନ ଲିଙ୍ଗରାଜଙ୍କର ଏ ତୀର୍ଥ ଯେଉଁଠି କୋଟି ତୀର୍ଥ ଏକୀଭୂତ ହୋଇଯାଇଛନ୍ତି ଲିଙ୍ଗରାଜଙ୍କର ଏ ପବିତ୍ର ପରିବେଶ ଲୋକାରଣ୍ୟ ହୋଇଉଠିଛି ମହାଶିବରାତ୍ରିର ଏ ଭବ୍ୟ ପରିବେଶରେ ଭଗବାନ ଆଶୁତୋଷ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ସାତ ଦରିଆ ତେର ନଈ ପାର ହୋଇ ଡେଇଁ ଆସିଲା ପରି ଭକ୍ତମାନଙ୍କର ଏ ପବିତ୍ର ତୀର୍ଥ ତ୍ରିଭୁବନେଶ୍ୱରକୁ ଛୁଟି ଆସିଛନ୍ତି ଆଉ ଭଗବାନ ମହାଶିବରାତ୍ରିର ଏ ପବିତ୍ର ମୁହୂର୍ତ୍ତରେ ଉଜାଗର ରହିଥିବା ଶିବବ୍ରତଧାରୀଙ୍କୁ ଅଗଣିତ ଭକ୍ତବନ୍ଧୁଙ୍କୁ ଅଗଣିତ ଭକ୍ତବର୍ଗଙ୍କୁ କୃପା କୈବଲ୍ୟ ମୁହୁର୍ମୁହୁର୍ ବିତରଣ କରିବା ପାଇଁ ଉପସ୍ଥିତ ହୋଇଛନ୍ତି ଆପଣମାନଙ୍କୁ ପବିତ୍ର ତୀର୍ଥକୁ ପବିତ୍ର ଏକାମ୍ର କ୍ଷେତ୍ରକୁ ଲିଙ୍ଗରାଜଙ୍କର ଏ ତୀର୍ଥକୁ ସ୍ୱାଗତ କରି ପୁନର୍ବାର ଲିଙ୍ଗରାଜମୟ କ୍ଷେତ୍ରକୁ ସ୍ୱାଗତ କରୁଛୁ କପିଳମୁନି ସ୍ୱୟଂ ଜିଅନ୍ତା ଜିଅନ୍ତା ଦେବତା ମାନେ ତାଙ୍କର ନାସାରେ ଯଦି ଆମେ ଦୀପ ଦୀପ ଧୂପ ଦେବା ନିଶ୍ୱାସ ନେଉଛନ୍ତି ଠାକୁର ହେଉଛି ସାରା ସାରା ଭୁବନେଶ୍ୱରରେ ଯଦି ଦେଖାଯାଏ କପିଳନାଥ ହେଲେ ସ୍ୱୟଂ ଜୀବନ୍ତ ଠାକୁର କପିଳନାଥଙ୍କର ମହିମା ମାନେ ସାରା ସାରା ଭାରତବର୍ଷରେ ପରିଚିତ ଏ ମନ୍ଦିରର ଉତ୍ପତ୍ତି ଦ୍ୱାପର ଯୁଗ ସମୟର
कृष्णों समय आउ कपिलेन्द्र देव इस समय रे वर्तमान जो मंदिर एक्जिस्टिंग देखुं से कपिलेन्द्र देवों समय रे किंतु ठाकुर आमर अच्छा द्वापर युगर स्वयं सांब मध्य ठाकुर को दर्शन करने को आसते जाते खंडगिरी से कपिल मुनि निजे द्वारा प्रतिष्ठित करंब को अपेक्षा करा कही क्षीरी बसऊँची क्षीरीटा खाई जीव क्षीरीटा एमती खंड खंड थी से क्षीरी खाइले सांब ए खंडगिरी गले खंडगिरी से कुंभमेला चली खंडगिरी नाम ना खंड क्षीरी खंडगिरी नाम से ही समय ठाकुर उत्पत्ति कि कपिलेन्द्र देव समय मंदिर नीतिकांति सेवायत और खंजा पड़ा एगुड़ाक सब दिखाई मंदिर जोटा देखुं से कपिलेन्द्र देव समय राजनीति काल हो 1435 1466 यही समय भितर यही मंदिर निर्मित हो पीठ जो पिंडदान कराए पीठ कहुए ये कपिलेन्द्र देव कपिलनाथ तीन पुरुष रोचान आदि कपिलेश्वर द्विति कपिलेश्वर कपिलेश्वर आदिनाथ कपिलनाथ द्विति कपिलनाथ तापर शिवाय सदाशिवाय सर्वेश्वराय तांकर नारे पूजा पाउछन्ते। लोकनाथाय ते नमो श्रीक्षेत्र बाटीरे पंच महादेव विराजमान करिछन्ति साक्षात महादेव लोकनाथ महादेव भंडार रक्षक श्री जगन्नाथंक रत्न भंडारर चाबिकाठी जहांक हातरे अछि महादेव लोकनाथ महादेव प्रत्यक्ष ठाकुर महाशिवरात्रिर पवित्र अवसर जम्बेश्वर महादेव कपाल मोचन महादेव लोकनाथ महादेव नीलकंठ महादेव मार्कंडेय महादेवंकर पवित्र क्षेत्र पवित्र पुष्करिणी पवित्र परिसर सबु भक्तिमय शिवमय हो जाए भक्त मानंकर पवित्र समागम रे आज सतेजेपरी शिवमय शिवहं शिवहं। जटा कटाह संभ्रमं भ्रमं निर्लिंप निर्झरी बिलोर विच्चिबल्लरी विराजमान मूर्धनि भगवान शिव शंकर किए अबा कौन दे पारे जी हिमालय राजधिराज उपरे हिमालय उपरे महिमा मंडित हो विराजमान करिछन्ति जहां मस्तकु गंगा देवी अनवरत प्रसवमान हो ये धरणी वक्ष को शांति संतापित करुंतु क्यों जल देवी गंगा देवी परम पाविनी जहां मस्तकु चीर प्रवह मान हिमालय जहांकर आसन मृगाधीश चर्म जीए परिधान करिछंती क्यों जल देवी क्यों आचमन देवी क्यों आसन देवी गंगा देवी जार जटरु होइछंती बाहर आमर ये जो महाशिवरात्रि प्रतिवर्ष महासमारोह आम एन 5 हनुमान मंदिर परिसर में
अनुष्ठित हो आसुच्छे भक्त मानकर समागम माने बढ़ी बढ़ी चली लोकंकर धर्म विश्वास बल आज ये अनुष्ठान सब बेले चलचंचल उठी। नमामि समीशान निर्वाण रूपं विभु व्यापकं ब्रह्म वेदं स्वरूपं निजं निर्गुणं निर्विकल्पं निरीहं चिदाकाशमाकाश वासं भजेहं निराकारमंकार मूलं त्वरीयं असत मार्गरु सत मार्गकु नै जाऊ अंधकारकु दूरीभूत करी ज्ञानालोक प्रदर्शित करू असोतरमा सदगमयो तमोसरमा योतिर्गमयो मृत्युर्मा मृतगमयो धगत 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 ज्वल ललाट पट्ट पावके किशोर चंद्र शेखरे रतिपति क्षण मम धरा धरेन्द्र नंदिनी विलास बंधु बंधुरे स्फुर दिगंत संतति प्रमद मान मानसे जहांकर ललाट पटरे अपूर्व पतित पावनी गंगा चंद्र उद्भासित हेउछंती जहांकर करुणा कैवल्य जगत को आशीर्वाद प्रदान करुछंती हे भगवान। आमर ये सिद्धेश्वर मंदिर आज्ञा द्वापर युगर मंदिर पंचु पांडव मान आसिक अज्ञात बनवास करते आई सिद्धेश्वर पीठ से अष्टमेध यज्ञ करपत्र अभाव धर्मराज दृष्टि निजे सप्तसज्ञा जा बेलपत्र आनी दिन आजिका आज से दिन ठारू आज सिद्धेश्वर मंदिर जगर जात्रा पालन कर ब्रह्मा को बर देइथिले विष्णु ब्रह्मा समस्त तांकु एही दिनटी प्रदान कले एही शिवरात्रि दिन रे एही फाल्गुन मास कृष्ण पक्ष चतुर्दशी दिन ब्रह्मा जाइथिले सेही स्थान रे विष्णु आविर्भाव हेले समस्त देवादेवी आविर्भाव हेले पचारिले शिव भगवान को जे आपण त अणाकार ब्रह्म पूर्ण ब्रह्म आपण कि परि भाव रे एही धाम रे पूजा पाउछंती बा की परि धाम भावरे पूजा पाइबे एही धाम होउची कली ए कली युग रे लोक माने जत्ते बळे आगतु कली युग आसीबो द्वापर त्रते ए समस्त आसी जीवो की परि भावरे पूजा करिवे लोक माने कली युग रो कथा आमे कली युग रो मणिस कली युग रे कहिबा समुद्र मंथन रो विष को आकंठ पान करी जी नीलकंठ बोलाई मस्तक गंगा देवी जहां चीर प्रवह मान हो सर्वांग व्याघ्र चर्म एवं पशुपति भगवान सर्प को विभूषित करी विमंडित होती जागर यात्रा उपलक्षे बहु भक्त माने निज निजर मानसिक पूरण पाईकिठारे दीप जाली मानसिक पूरण पाई दीप जाली उजागर रही जागर यात्रा समारोह पालन। वैष्णवंकर आराधना करुछंती कृष्ण को चिंतन करुछंती विष्णु को चिंतन करुछंती शिव को चिंतन करुछंती जहांकर वैकुंठ स्वरूप होई आपण सदा सर्वदा एई हिमालय पर्वत उपरे विराजमान करिछंती भगवान विराजमान करिछंती गणेश आपणंकर पुत्र कार्तिकेय आपणंकर पुत्र माँ पार्वती अर्धनारीश्वर आपणंकर राजजेमा हैमवती हर चंडी हैमवती हर महिषा मर्दिनी दुर्गति हे भगवान आपण अर्धनारीश्वर अर्धांग ईश्वर अर्धांग पार्वती आपण अधा पार्वती अधा शंकर द्वैत चेतनारे आपण विराजमान करिछंती। सब बहुत पुराणा कटकर शैवपीठ पातालबुटी महादेव आपको देखिए हजार हजार लक्ष लक्ष भक्त आसिक ठिया हूँ देखती भल लगे समस्त आम कमना करू समस्त आशीर्वाद करती भगवान समस्त को भले रखते आम ठाकुर पक उधार हुए
ପଙ୍କଧର ଏକାଦଶୀ ଦିନ ପ୍ରଭୁଙ୍କର ଲାଗେ, ପଙ୍କଧର ବାହାରନ୍ତି, ସେଦିନ ଠାକୁର ଗୋଟିଏ ଦିନ ଦର୍ଶନ ଦିଅନ୍ତି, ତାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧାଡ଼ି ବାନ୍ଧିକିନା ଦର୍ଶନ କରିଥାନ୍ତି। ସେଦିନକୁ ଆମର ଭକ୍ତ ବହୁତ ଦିନ ମାନେ ବର୍ଷ ଯାକ ଆମେ ଅପେକ୍ଷା କରୁଥିଲୁ, ଆମେ ବି ଅପେକ୍ଷା କରୁଥିଲୁ, ଭକ୍ତମାନେ ବି ଅପେକ୍ଷା କରିଥାନ୍ତି। ଅରବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୁଖ୍ୟଦଂ ଶୈବ ଓଙ୍କାରାୟ ନମୋ ନମଃ। ଆପଣଙ୍କର କରୁଣାର ପଟାନ୍ତର ନାହିଁ, ଆପଣଙ୍କର କରୁଣାର ପାତ୍ରୀ ଯିଏ ହୋଇପାରିବ ଆପଣ ତାକୁ ବାରମ୍ବାର ଆଶୀର୍ବାଦ ପ୍ରଦାନ କରୁଥିବେ। ଆପଣ ମୋକ୍ଷଦାତା, ଆପଣ ଜ୍ଞାନଦାତା, ଆପଣ ପ୍ରେମଦାତା, ଆପଣ ଶାନ୍ତିଦାତା। ଆପଣ ଅଳ୍ପକେ ସନ୍ତୋଷ ହୋଇଯାଆନ୍ତି ବୋଲି ଆପଣ ଆଶୁତୋଷ ଭଗବାନ, ଆପଣ ଆଶୁତୋଷ। କ'ଣ ଦେବି ଆପଣଙ୍କୁ, ତୁଳସୀର ଜଟ ତୁଳସୀ ମୁକୁଟ ବୋଲି କୁହାଯାଇଛି ବିଷ୍ଣୁଙ୍କୁ, କିନ୍ତୁ କେତକୀ ଆଜି ମହାଶିବରାତ୍ରିରେ ଆପଣଙ୍କର ନିକଟରେ ଲାଗି ହୋଇଯାଏ। କେତକୀର ଜଟ କେତକୀ ମୁକୁଟ କେତକୀ ଭୂଷଣ ହୋଇଯେ କେତକୀର ମୂଳେ ଲୟ ଲଗାଇଲେ। ଏ ପୀଠର ବିଶେଷତ୍ୱ ହେଉଛି ଏଠାରେ ଗୋଟିଏ ଶକ୍ତିରେ ପଞ୍ଚ ଦେବତା ପୂଜା ପାଉଛନ୍ତି। ଆମର ଯେଉଁ ମନ୍ତ୍ର ଅଛି, ଓଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମଃ, ଏଠାରେ ଗୋଟିଏ ଶକ୍ତିରେ ଶିବ ଗଣେଶ ଦୁର୍ଗା ବିଷ୍ଣୁ ସୂର୍ଯ୍ୟ ପୂଜା ପାଉଛନ୍ତି। ଶଙ୍କରଙ୍କ କୃପା ପାଇଯେ, ଶଙ୍କରଙ୍କ କୃପା ପାଇଯେ। କେତକୀର ଡାଳ ମୂଳରେ କେତକୀର ସ୍ଥଳରେ କେତକୀର ପ୍ରତି ଅଙ୍ଗରେ ଆପଣ ବିରାଜମାନ ହୋଇ ଏ ଜଗତକୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଭଗବାନ, ଏ ଜଗତକୁ କୃପା କୈବଲ୍ୟ ବିତରଣ କରନ୍ତୁ ଭଗବାନ। ଆପଣଙ୍କର ଅଖଣ୍ଡ ଦୀପ ଧ୍ୱନିରେ ଏ ଜଗତ ମହିମା ମଣ୍ଡିତ ହେଉ ଭଗବାନ। ଶୈବ ଚେତନା ଉପରେ ଆପଣ ବୈକୁଣ୍ଠ ସ୍ୱରୂପ ହୋଇଛନ୍ତି, ଆପଣ ଯୋଗୀରାଜ, ଆପଣ ଆଶୁତୋଷ, ଆପଣଙ୍କର ଆଦି ଅନ୍ତ ପାଇନାହାନ୍ତି ବୋଲି ଲିଙ୍ଗ ସ୍ୱରୂପ ହୋଇ ଭଗବାନ ଆପଣଙ୍କର ଆଦି ଅନ୍ତ ଖୋଜି ଖୋଜି ବ୍ରହ୍ମା ଉର୍ଦ୍ଧ୍ୱ ଭାଗକୁ ଗଲେ ଏବଂ ବିଷ୍ଣୁ ତଳ ନିମ୍ନ ଭାଗକୁ ଗଲେ। ବ୍ରହ୍ମା ଅନତି ଦୂରକୁ ଯାଇ ଯାଇ ପହଞ୍ଚିଲା ବେଳକୁ ଲିଙ୍ଗର ଜ୍ୟୋତିରେ ତଳୁ ଖସିଗଲା ଗୋଟିଏ କେତକୀ। କେତକୀ କେତକୀକୁ ବ୍ରହ୍ମା ପଚାରିଲେ, କେତକୀ କେଉଁଠି ଆସିଲ? କେତକୀ ଉତ୍ତର ଦେଲେ, ମୁଁ ଭଗବାନ ଶିବଶଙ୍କରଙ୍କର ଲିଙ୍ଗର ପୃଷ୍ଠ ଭାଗରୁ ପଡ଼ିଲି, ଆଉ ଏତିକ ମାତ୍ର କେତକୀ ମୋ ପାଇଁ ତୁମେ ସାକ୍ଷୀ ଦେବ, ମୁଁ ଲିଙ୍ଗଙ୍କର ସ୍ପର୍ଶ ଛୁଇଁଛି ବୋଲି ତୁମେ ଭଗବାନ ଶଙ୍କରଙ୍କୁ ସାକ୍ଷୀ ଦେବ, ଶିବଙ୍କୁ ସାକ୍ଷୀ ଦେବ ଏବଂ ବିଷ୍ଣୁଙ୍କୁ ସାକ୍ଷୀ ଦେବ। ଏ କଥା ଉଭୟ ସାକ୍ଷୀ ଦେବା ପାଇଁ କେତକୀ ଆଉ ବ୍ରହ୍ମା ଗଲେ। ଭଗବାନ ଶିବଶଙ୍କର ଏ କଥା କିନ୍ତୁ ଜାଣିଛନ୍ତି, ସେ ତ ଅନ୍ତର୍ଯ୍ୟାମିନା, ଶିବ ହେଉଛନ୍ତି ସ୍ୱୟମ୍ଭୁ, ଶିବୋହଂ ଶିବୋହଂ ଶିବୋହଂ, ସାକ୍ଷାତ ଜ୍ଞାନର ଦାତା ଏବଂ ବିଜ୍ଞାନର ଦାତା ମଧ୍ୟ। ଏ କଥାକୁ ଜାଣିପାରିଲେ ବ୍ରହ୍ମା, ମିଛ କହିଲ ତୁମେ, ମିଛ କହିବାରୁ ଏ ଜଗତରେ ତୁମର ଆଉ ସ୍ଥାନ ନାହିଁ। ଏହା ଦ୍ୱାଦଶ ଶତାବ୍ଦୀ ପୂର୍ବର କୀର୍ତ୍ତି ବୋଲି ଅନୁମାନ କରାଯାଉଛି। ମନ୍ଦିରର ଯାହା କିଛି ଇତିହାସ ଥିଲା ସେ ଆଜି ନାହିଁ, ଏଥିପାଇଁ ମାଦଳାପାଞ୍ଜିରୁ କିଛି ତଥ୍ୟ ମିଳିପାରେ ବୋଲି ଅନୁମାନ କରାଯାଉଅଛି। ଏହା ହେଉଛି କଟକ ଜିଲ୍ଲାର ସବୁଠାରୁ ବଡ଼ ଶିବ ମନ୍ଦିର ଏବଂ ଓଡ଼ିଶାର ମନ୍ଦିର ହିସାବରେ ଏହା ହେଉଛି ତୃତୀୟ ଶିବ ମନ୍ଦିର। ଶିବଙ୍କୁ ସାକ୍ଷୀ ଦେବ ଏବଂ ବିଷ୍ଣୁଙ୍କୁ ସାକ୍ଷୀ ଦେବ। ଏ କଥା ଉଭୟ ସାକ୍ଷୀ ଦେବା ପାଇଁ କେତକୀ ଆଉ ବ୍ରହ୍ମା ଗଲେ। ଭଗବାନ ଶିବଶଙ୍କର ଏ କଥା କିନ୍ତୁ ଜାଣିଛନ୍ତି, ସେ ତ ଅନ୍ତର୍ଯ୍ୟାମିନା, ଶିବ ହେଉଛନ୍ତି ସ୍ୱୟମ୍ଭୁ, ଶିବୋହଂ ଶିବୋହଂ ଶିବୋହଂ, ସାକ୍ଷାତ ଜ୍ଞାନର ଦାତା ଏବଂ ବିଜ୍ଞାନର ଦାତା ମଧ୍ୟ। ଏ କଥାକୁ ଜାଣିପାରିଲେ ବ୍ରହ୍ମା, ମିଛ କହିଲ ତୁମେ, ମିଛ କହିବାରୁ ଏ ଜଗତରେ ତୁମର ଆଉ ସ୍ଥାନ ନାହିଁ, ତୁମେ ଅପୂଜିତ ରହିବ, କେବେ ମଧ୍ୟ ପୂଜା ପାଇବ ନାହିଁ। କେତକୀ ମିଛ ସାକ୍ଷୀ ଦେଲ, ତୁମେ ଯଦି ମିଛ ସାକ୍ଷୀ ଦେଲ କେତକୀ, ସବୁଦିନ ପାଇଁ ତୁମେ ଭଗବାନଙ୍କର ସ୍ପର୍ଶ ହୋଇପାରିବ ନାହିଁ। କେତକୀ କେବେ ମଧ୍ୟ କେଉଁଦିନ ପୂଜା ହେବ ନାହିଁ। କେତକୀର ଆଖିରେ ଲୁହ, ମୁଁ ଯଦି ଫୁଲଟିଏ ହୋଇ ଭଗବାନ ଶିବଙ୍କର ପାଦ ତଳରେ ଲାଗିପାରିଲି ନାହିଁ, ମୋ ଜୀବନ ଧିକ୍କାର। କେତ
ପକ୍ଷୀ ଭଗବାନଙ୍କୁ ନିଉଛାଳି କଲେ ଶିବଶଙ୍କରଙ୍କୁ। ଶିବ କହିଲେ ଏଇ ଜାଗର ଦିନ ମହାଶିବରାତ୍ରି ଦିନ ତୁମେ ମୋ ନିକଟରେ ଲାଗି ହେବ କେତକୀ। ସବୁଦିନ କଣ୍ଟା ଥିଲେ ମଧ୍ୟ କେତକୀ ଭଗବାନ ଶିବଶଙ୍କରଙ୍କର ନିକଟରେ ଲାଗି ହୁଏ। ଆଜି ଉଜାଗର ତିଥିରେ ଭଗବାନ ଆଶୁତୋଷଙ୍କର ଏ ଜାଗର ତିଥି ପାଳନ କରି ଭକ୍ତମାନେ କୈବଲ୍ୟତ ପ୍ରାପ୍ତ ହୁଅନ୍ତୁ। ହେ ଈଶ୍ୱର, ଆପଣ ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ। ପ୍ରଭୁଙ୍କ ପାଖରେ ଆଜି ଭକ୍ତଙ୍କ ବହୁତ ଭିଡ଼ ରହିଛି। ମଞ୍ଚେଶ୍ୱର ମହାଦେବ, ଭବେଶ୍ୱରଙ୍କ ଭାଇ ଅଷ୍ଟଶମ୍ଭୁ ହେ ନଈକୂଳେ ଅଛନ୍ତି ସବୁ। ଭବେଶ୍ୱର ମହାଦେବ, ମଞ୍ଚେଶ୍ୱର ମହାଦେବ, ମଞ୍ଚେଶ୍ୱର ନାରାୟଣେଶ୍ୱର ଏବଂ ନଈକୂଳରେ ସବୁ ମହାଦେବ ଅଛନ୍ତି। ମଞ୍ଚେଶ୍ୱର ମହାଦେବଙ୍କ ଶିବରାତ୍ରି ପାଖରେ ବହୁତ ଭିଡ଼ ସମାଗମ ଲାଗି ରହିଛି। ପ୍ରାଚୀନତାର କ୍ଷେତ୍ର, ସବୁ କ୍ଷେତ୍ର ଓଡ଼ିଶାର ଶାକ୍ତ ଧର୍ମ ଶୈବ ଧର୍ମ ପ୍ରତିଷ୍ଠା ହୋଇ ଭାରତ ବର୍ଷରେ ଶୈବ ଶଙ୍କରଙ୍କର ଜାଗର ତିଥି ପାଳନ ହୁଏ। ମହାଶିବରାତ୍ରି ମୋହରାତ୍ରି କାଳରାତ୍ରି ପରି ଏ ମହାଶିବରାତ୍ରିରେ ଯିଏ ଉଜାଗର ରହି ଭଗବାନଙ୍କ ନିକଟରେ ନିବେଦନ କରିଥାଏ ତା ଜୀବନ କୃତାର୍ଥ ହୋଇଯାଏ। ଓଁ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁ ବ୍ୟାପକଂ ବ୍ରହ୍ମ ବେଦଂ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶ ମାକାଶ ବାସଂ ଭଜେହଂ ନିରାକାର ମଙ୍କାର ମୂଳଂ ତ୍ୱରୀୟଂ ଗୁଣାଜ୍ଞାନ ଜ୍ଞାନଂ ଗୋତୀତମୀଶଂ ସଂସାର ସାର ଭୁଜଗେନ୍ଦ୍ର ହାର। ଯାହାଙ୍କୁ ଜ୍ଞାନ ମଧ୍ୟ ପାଇପାରିନାହାନ୍ତି କୋଟି କୋଟି ଶିବଶଙ୍କରଙ୍କର ଚରଣାର ବିନ୍ଦରେ ଦେବାଦେବୀମାନେ ଲୋଟି ପଡ଼ୁଛନ୍ତି। ଆଜି ହେଉଛି ସେଇ ଜାଗର ରାତ୍ରି। ସମୁଦ୍ର ମନ୍ଥନର ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠ ବେହୋସ ହୋଇପଡ଼ିଲେ ଏବଂ ତାଙ୍କୁ ଜାଗ୍ରତ କରାଇବା ପାଇଁ ସମସ୍ତ ଦେବାଦେବୀମାନେ ନିଉଛାଳି ହୋଇ ଭଗବାନ ଶିବଶଙ୍କରଙ୍କର ପାଦ ତଳେ ଲୋଟି ପଡ଼ିଲେ। ହେ ଆଶୁତୋଷ ଭଗବାନ, ଆପଣ ତେଜବନ୍ତ ହୁଅନ୍ତୁ। ସଂହାରକର୍ତ୍ତା ଯଦି ଶୋଇପଡ଼ିବେ ପାପୀ ବିନାଶ ହେବ କେମିତି, ଧର୍ମ ପାଳନ ହେବ କେମିତି, ଶତ୍ରୁ ସଂହାର ହେବ କେମିତି। ସମସ୍ତେ ଅଖଣ୍ଡ ଧ୍ୱନି ଅଖଣ୍ଡ ଦୀପକୁ ଜଳାଇ ଭଗବାନ ଶିବଶଙ୍କରଙ୍କର ଦେଦୀପ୍ୟମାନ ସ୍ୱରୂପକୁ ନିଜର ଶ୍ରୀଅଙ୍ଗରେ ନିଜର ସ୍ୱରୂପରେ ନମନ କଲେ। ଆଉ ଶଙ୍କର ନିଜର କାୟାକୁ ବିସ୍ତାର କଲେ। ଉଜାଗର ତିଥିରେ ସମସ୍ତ ଦେବାଦେବୀମାନଙ୍କର କାୟ ମନ ବାକ୍ୟ ଭକ୍ତିରେ ଅର୍ପଣ କରି ଭଗବାନ ଶଙ୍କର ଜାଗରରେ ପୂର୍ଣ୍ଣତା ଲାଭ କଲେ। ଆଜି ଜାଗର ତିଥି ଏ ଜଗତବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଜାଗର ତିଥି ମହାଶିବରାତ୍ରି ଏ ବିଶ୍ୱବାସୀଙ୍କ ପାଇଁ କଲ୍ୟାଣପ୍ରଦ ହେଉ। ଅଖଣ୍ଡ ଦୀପ ଭାରତ ବର୍ଷରେ ଶାନ୍ତି ସୌମିତ୍ରୀ ସଦ୍ଭାବନା ଜ୍ଞାନାଲୋକ ପ୍ରଦାନ କରୁ। ଧର୍ମ ସଂସ୍ଥାପିତ ହେଉ, ଗୋ ଧର୍ମ ସୁରକ୍ଷା ହେଉ, ଭାରତ ଅଖଣ୍ଡ ରହୁ, ସ୍ୱସ୍ତି ପ୍ରଜାଭ୍ୟର ପରିପାଳୟନ୍ତା ନ୍ୟାୟେନ ମାର୍ଗେନ ମହିଷା ଗୋ ବ୍ରାହ୍ମଣ୍ୟଭ୍ୟ ଶୁଭବସ୍ତୁ ନିତ୍ୟ ଲୋକାଃ ସମସ୍ତା ସୁ
सुखिनं भवन्तु काले वर्षन्तु पूज्यराः पृथ्वी सस्य शालिनी दशयार्थवरहितं ब्रह्माः निर्भया सन्तु हरि ओं पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते शान्तिः शान्तिः शान्तिः।